ଆସନ୍ତୁ ଆଉ ଥରେ ଶୁଣିବା ଏକ ପ୍ରାଚୀନ କାହାଣୀ, ରଜାପୁଅ ପେଟରେ ସାପ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ ରାଇଜରେ ଜଣେ ରାଜା ଥିଲେ, ତାଙ୍କର ଥିଲା ପୁଅଟିଏ, ଯୁବକ ବୟସ। ସେ ଥିଲେ ଭାରି ଶିକାର ପ୍ରିୟ। ସେ ବହୁ ସମୟରେ ଜଙ୍ଗଲକୁ ଯାଇ ଶିକାର କରିବାକୁ ଭଲ ପାଉଥିଲେ। ଥରେ ଏମିତି ରଜାପୁଅ ଏକା ଏକା ଶିକାରକୁ ବାହାରିଗଲେ। ବଣଜନ୍ତୁଙ୍କ ପଛରେ ଧାଇଁ ଧାଇଁ ହାଲିଆ ହୋଇ ପଡ଼ିଲେ, ସିନା ଶିକାରଟିଏ ପାଇଲେ ନାହିଁ। ହତାଶ ହୋଇ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ତାଙ୍କୁ ଖୁବ୍ ଶୋଷ ହେଉଥାଏ, ଏଣୁ ସେ ଜଳାଶୟଟିଏ ପାଇବାକୁ ଚାରିଆଡ଼େ ଆଖି ବୁଲାଇଲେ। ଅଳ୍ପ ଦୂରରେ ଦେଖିଲେ ଗୋଟିଏ ପୁରୁଣା ପୋଖରୀ, ଦଳ ଭର୍ତ୍ତି। ସେଠିକୁ ଯାଇ ଦଳ ଆଡ଼େଇ ଆଞ୍ଜୁଳା କରି ପାଣି ପିଇଲେ। ଦୁଃଖର କଥା, ସେଇଦିନଠାରୁ ରାଜାପୁଅର ଦେହ ଅସୁସ୍ଥ ହେବାକୁ ଲାଗିଲା। କ୍ରମେ ସେ ଦୁର୍ବଳ ହୋଇଉଠିଲେ। ଯେତେ ଡାକ୍ତର ବୈଦ ଲାଗିଲେ ବି ତାଙ୍କୁ ଆରୋଗ୍ୟ କରିପାରିଲେ ନାହିଁ। କଥା ହେଲା, ରାଜାପୁଅ ଜଙ୍ଗଲ ଭିତରେ ପିଉଥିବା ପାଣିରେ ସାପ ଅଣ୍ଡା ଦେଇଥିଲା। ସେ ପାଣି ସହିତ ଅଣ୍ଡାଟି ତାଙ୍କ ପେଟକୁ ଚାଲିଯିବାରୁ ସେଇଟି ପେଟ ଭିତରେ ଛୁଆ ଫୁଟି ବଢ଼ିବାରେ ଲାଗିଥିଲା, ଯାହାଫଳରେ ରାଜାପୁଅ ଅସୁସ୍ଥ ହେବାରେ ଲାଗିଥିଲେ। ମାତ୍ର ଏକଥା ବା ଜାଣିବ କିଏ, ବହୁ ଉପଚାର କଲା ପରେ ବି ରାଜାପୁଅ ଭଲ ହେଲେ ନାହିଁ। ଏଣୁ ସେ ଦିନେ ରାତିରୁ ଉଠି ରାଇଜ ଛାଡ଼ି ଚାଲିଗଲେ। ବହୁ ବାଟ ଚାଲିଯିବା ପରେ ସେ ଅନ୍ୟ ଏକ ରାଜ୍ୟରେ ପହଞ୍ଚିଲେ। ସେଇଠି ଗୋଟିଏ ଶିବ ମନ୍ଦିରରେ ଆଶ୍ରୟ ନେଇ ରହିଲେ ଓ ଭିକାରୀ ପରି ଚଳିବାକୁ ଲାଗିଲେ। ସେ ରାଜ୍ୟରେ ବି ଜଣେ ରାଜା ରାଜୁତି କରୁଥାନ୍ତି। ତାଙ୍କର ଥିଲେ ଦୁଇ ଝିଅ। ସେମାନେ ପ୍ରତିଦିନ ସକାଳୁ ରାଜାଙ୍କୁ ପ୍ରଣାମ କରିବାକୁ ଆସନ୍ତି। ପ୍ରଣାମ କଲାବେଳେ ବଡ଼ ଝିଅଟି କହେ, ମହାରାଜାଙ୍କ ଦୟାରୁ ସଂସାର ଆତଜାତ ହେଉଛି, ତାଙ୍କରି ପାଇଁ ରାଜ୍ୟବାସୀ ସମସ୍ତ ସୁଖଭୋଗ କରୁଛନ୍ତି। ଏକଥା ଶୁଣି ରାଜା ଖୁସି ହୁଅନ୍ତି। ସାନ ଝିଅଟି କହେ, ମହାରାଜ ତାଙ୍କର ସତ୍କର୍ମର ଫଳ ଉପଭୋଗ କରନ୍ତୁ, ମହାରାଜାଙ୍କୁ ଭଗବାନ ତାଙ୍କ ସୁକର୍ମର ଫଳ ଦିଅନ୍ତୁ। ସାନ ଝିଅର କଥାରେ ରାଜା ଖୁସି ହୁଅନ୍ତି ନାହିଁ। ସବୁଦିନେ ଏମିତି ଶୁଣି ଶୁଣି ଦିନେ ରାଜା ରାଗି ଉଠି କହିଲେ, ମୋର ଏହି କଟୁବଚନ କହୁଥିବା ଝିଅକୁ କୌଣସି ଭିକାରୀ ସହିତ ବିବାହ ଦିଅ, ଯାହାଫଳରେ ସେ ମଧ୍ୟ ତାର କର୍ମର ଫଳ ଭୋଗ କରିବ। ରାଜାଙ୍କ ଆଦେଶରେ ରାଜକର୍ମଚାରୀମାନେ ସାନ ଝିଅଟିକୁ ନେଇ ଶିବ ମନ୍ଦିରରେ ଥିବା ସେହି ଭିକାରୀ ରାଜପୁତ୍ର ସହିତ ବିବାହ କରାଇଦେଲେ। ଏଥିରେ ବି ରାଜା ଝିଅ ମନ କଷ୍ଟ ନକରି ନିଜ କର୍ମଫଳରେ ବିଶ୍ୱାସ ରଖି ଭିକାରୀ ସ୍ୱାମୀ ସହିତ ଖୁସିରେ ରହିଲା। ତେବେ ସେମାନେ ଦୁହେଁ ସେ ରାଜ୍ୟ ଛାଡ଼ି ଅନ୍ୟ ଏକ ରାଜ୍ୟକୁ ଚାଲିଗଲେ। ସେ ରାଜ୍ୟର ଏକ ନିରୋଳା ସ୍ଥାନରେ ଗୋଟିଏ ଗଛ ମୂଳେ ଦୁହେଁ ବସିଲେ। ରାଜା ଝିଅ କିଛି ଖାଦ୍ୟଦ୍ରବ୍ୟ ସଂଗ୍ରହ କରିବାକୁ ବାହାରିଲା। ସେ ତାର ସ୍ୱାମୀଙ୍କୁ କହିଲା, ତମେ ଏଇଠାରେ ଥିବ, ମୁଁ ଗାଁ ଭିତରକୁ ଯାଇ କିଛି ଖାଦ୍ୟଦ୍ରବ୍ୟ ସଂଗ୍ରହ କରି ଆଣେ। ଏହାପରେ ରାଜା ଝିଅ ସ୍ୱାମୀଙ୍କୁ ସେଇଠି ବସାଇ ଦେଇ ଗାଁ ଭିତରକୁ ଚାଲିଗଲା। କିଛି ସମୟ ବିଳମ୍ବରେ ରାଜା ଝିଅ ସେଠାକୁ ଫେରିଆସି ଦେଖିଲା, ତାର ସ୍ୱାମୀ ସେହି ଗଛ ମୂଳରେ ନିଦରେ ଶୋଇପଡ଼ିଛନ୍ତି। ତାଙ୍କ ନାକ ଭିତରେ ଗୋଟିଏ ସାପ ବାହାରି ଉପରକୁ ଫଣା ଟେକିଛି, ଆଉ ପାଖରେ ଥିବା ଗୋଟିଏ ହୁଙ୍କା ଭିତରୁ ସାପଟିଏ ବାହାରି ତାକୁ କ'ଣ କହୁଛି। ଏ କଥା ଦେଖି ରାଜା ଝିଅ ଛାନିଆ ହୋଇଗଲା। ହେଲେ କ'ଣ ହେଉଛି ଦେଖିବାକୁ ସେ ଅଳ୍ପ ଦୂରରେ ଗୋଟିଏ ଗଛ ମୂଳରେ ଛପି ରହି ଶୁଣିଲା, ଗାତରେ ଥିବା ସାପଟି ନାକ ଭିତର ସାପକୁ କହୁଛି, ଆରେ ଦୁଷ୍ଟ, ତୁ ଏତେ ସୁନ୍ଦର ରାଜାପୁଅର ଜୀବନଟାକୁ କାହିଁକି ନଷ୍ଟ କରୁଛୁ, ତୁ ଯଦି ତା ପେଟ ଭିତରୁ ବାହାରକୁ ବାହାରି ଆସନ୍ତୁ, ତେବେ ରାଜାପୁଅଟା ଖୁସିରେ ଜୀବନ ଜିଅନ୍ତା। ଏକଥା ଶୁଣି ପେଟ ଭିତର ସାପ ରାଗରେ ଫଁ ଫଁ ହୋଇ କହିଲା, ଆରେ ଦୁଷ୍ଟ, ତୁ ବି କାହିଁକି ତୋ ଗାତ ଭିତରେ ଅକୁଳନ୍ତି ଧନରତ୍ନ ଲୁଚାଇ ରଖି ସେଗୁଡ଼ିକୁ ଅପବିତ୍ର କରୁଛୁ, ତୁ ଏ ଗାତ ଛାଡ଼ି ଚାଲିଯାଉନୁ, ସେଇ ଧନରତ୍ନ ନେଇ ଆଉ କିଏ ଖୁସିରେ ରହନ୍ତା। ଏଥର ଗାତ ଭିତର ସାପ କହିଲା, ଆରେ ତୁ ନିଜେ ନ ଗଲେ ବି ତତେ ବାହାର କରିବାର ଉପାୟ ଅଛି, ଯଦି କେହି ସୋରିଷ ବାଟି ତାକୁ ବାସି ତୋରାଣିରେ ମିଶାଇ ରାଜାପୁଅକୁ ପିଆଇଦେବ, ତୁ ସେଇଠି ମରିବୁ, ମଇଳା ହୋଇ ବାହାରିଯିବୁ ଯେ। ପେଟ ଭିତର ସାପ କହିଲା, ଯଦି କେହି ତେଲ ଗରମ କରି ତୋ ଗାତ ଭିତରେ ଢାଳିଦେବ, ତୁ ତାରି ଭିତରେ ମରି ଶୋଇବୁ,
ଆଉ ତାରି ଭିତରେ ଥିବା ଧନ ସମ୍ପତ୍ତିକୁ ନେଇ ସେ ସାରା ଜୀବନ ସୁଖରେ ଚଳିବ। ଏହାପରେ ପେଟ ଭିତର ସାପ ରଜା ପୁଅ ପେଟ ଭିତରକୁ ଚାଲିଗଲା ଓ ଅନ୍ୟ ସାପଟି ନିଜ ଗାତରେ ପଶିଗଲା। ରଜା ଝିଅ ଏକଥା ଶୁଣି ବହୁତ ଖୁସି ହେଲା। ସେ ତୁରନ୍ତ ରଜା ପୁଅକୁ ନେଇଯାଇ ସୋରିଷ ମିଶା ବାସି ତୋରାଣି ପିଇବାକୁ ଦେଲା, ଯାହାଫଳରେ ପେଟ ଭିତର ସାପ ମରିଗଲା। ଏହା ପରଠାରୁ ରଜା ପୁଅ ସୁସ୍ଥ ହେବାରେ ଲାଗିଲେ। ଯୋଜନା ଅନୁସାରେ ଏବେ ରଜା ଝିଅ ଓ ରଜା ପୁଅ ଦୁହେଁ ମିଶି ସେଇ ହୁଙ୍କାରେ ଥିବା ଗାତ ଭିତରେ ଗରମ ତେଲ ଢାଳି ସେ ସାପକୁ ମାରିଦେଲେ। ଗାତ ଖୋଳି ଅନେକ ଧନରତ୍ନ ପାଇଲେ। ସେ ସମସ୍ତ ଧନରତ୍ନ ନେଇ ଖୁବ୍ ଧନୀ ହୋଇଗଲେ। ଏହାପରେ ରଜା ପୁଅ ରଜା ଝିଅକୁ ନେଇ ନିଜ ରାଜ୍ୟକୁ ଫେରିଆସିଲେ। ମା ବାପା ନିଜର ପୁଅ ଓ ବୋହୂକୁ ପାଇ ବହୁତ ଖୁସି ହେଲେ। ଏବେ ରାଜା ନିଜେ ତାଙ୍କର ପୁଅ ମୁଣ୍ଡରେ ରାଜମୁକୁଟ ପିନ୍ଧେଇ ରାଜଗାଦୀ ଦେଲେ। ନିଜ ବାପାଠାରୁ ତଡ଼ା ଖାଇ ଭିକାରୀକୁ ବାହା ହୋଇଥିବା ରାଜକନ୍ୟା ନିଜର ସତ୍କର୍ମର ଫଳ ପାଇଲା। ଦୁହେଁ ରାଜାରାଣୀ ହୋଇ ରାଇଜ କଲେ ଓ ପରମ ସୁଖରେ ରହିଲେ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।